ଖବର ଯାଏ କେନ୍ଦ୍ରାପଡ଼ାର ଗ୍ୟାଙ୍ଗଷ୍ଟର ଯାହାଙ୍କୁ ଗତ 5 ଦିନ ତଳେ ରିମାଇଣ୍ଡରେ ନିଆଯାଇଥିଲା ପୁରା ଆର୍ଥିକ କାରବାର ଓ ଅପରାଧ ଦୁନିଆ ବିଷୟରେ ଜାଣିବା ପାଇଁ, ହେଲେ ଏଠି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ତାଙ୍କୁ 5 ଦିନ ପାଇଁ ରିମାଇଣ୍ଡର ନେଇଥିବା ବେଳେ ଗତକାଲି ଅବଧି ପୁରା ଶେଷ ହୋଇଥିଲା। ତ ଆଜି କେନ୍ଦ୍ରାପଡ଼ା କୋର୍ଟରେ ହାଜର କରାଯାଇଥିଲା, ଆଉ 10 ଦିନ ପାଇଁ ଆବେଦନ କରାଯାଇଥିଲା। ଯେଉଁ 10 ଦିନ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା ଯେ ପୁଣି ଥରେ କେବଳ ଅପରାଧିକ ମାମଲାରେ ତଦନ୍ତ କରିବା ପାଇଁ, ମାତ୍ର ମାନ୍ୟବର ଅଦାଲତ 4 ଦିନ ଦେଇଛନ୍ତି ମଲତ, 4 ଦିନ ପୁଣି କଷ୍ଟଡ଼ି ଭିତରେ ରହିବେ, କ୍ରାଇମବ୍ରାଞ୍ଚର କଷ୍ଟଡ଼ି ଭିତରେ ରହିବେ। ବର୍ତ୍ତମାନର ସବୁ ଖବର ଯାହା ପହଞ୍ଚାଉଛୁ ଆମେ ସିଧାସଳଖ ଫାଷ୍ଟ ଭିଜୁଆଲ ମାଧ୍ୟମରେ, ଯେ ପୁଣି ଥରେ ରିମାଇଣ୍ଡରେ ନେଲେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ମାତ୍ର 4 ଦିନ ପାଇଁ 10 ଦିନ ପାଇଁ ହୋଇଥିଲା ନିବେଦନ। ପ୍ରଥମ ଖବର ଯାହା କ୍ରାଇମବ୍ରାଞ୍ଚ ପୂର୍ବରୁ 10 ଦିନ ନିବେଦନ କରିଥିଲା ବେଳେ 5 ଦିନ ମିଳିଥିଲା, ହେଲେ ଆଜି କେନ୍ଦ୍ରାପଡ଼ାରେ ହାଜର କରିଥିଲା ସିଟକୁ। ତ ପୁଣି ଆଜି 10 ଦିନ ପାଇଁ ଆବେଦନ କରାଯାଇଥିଲା, କାରଣ କେବଳ ଆର୍ଥିକ ସାମ୍ରାଜ୍ୟ ଉପରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ, ଆଜି ତା'ର ଅନ୍ୟ ଅପରାଧିକ ମାମଲା ପାଇଁ ଜାଣିବା ପାଇଁ ଆଉ 10 ଦିନ ପାଇଁ କରିଥିଲା ଆବେଦନ, ହେଲେ ମାନ୍ୟବର ଅଦାଲତ ମାତ୍ର 4 ଦିନ ଜାମିନ ଦେଇଛନ୍ତି। ଯେଉଁ 4 ଦିନ ବର୍ତ୍ତମାନ ଆଉ ଥରେ ପୁଣି ସେଇ କ୍ରାଇମବ୍ରାଞ୍ଚର କଷ୍ଟଡ଼ି ଭିତରେ ରହିବେ। ଠିକ ଆଉ କିଛି ତଥ୍ୟ କ'ଣ ମିଳୁଛି ଏ ନେଇ ସୂଚନା ଦେଇନାହାନ୍ତି କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ାରୁ ପ୍ରଶ୍ନ।